ଘର ଘରେ ଯେଉଁ ସକାଳୁ ତ ମାନେ ଆଗରୁ ଆଲାର୍ମରେ ଆମେ ଉଠୁଥିଲୁ, ଏବେ ଆମେ ଉଠୁଛୁ ଯେଉଁ ଗୀତଟା ବାଜୁଛି ତାଙ୍କର ମୁଁ ସଫେଇ ବାଲା ମୁଁ ସଫେଇ, ତେଣୁ ପ୍ରାୟ ସମସ୍ତେ ମୁଁ ଦେଖୁଛି ଭୁବନେଶ୍ୱର ନାଗରିକ ଏତେ ସଚେତନ ଦେଉଛି ରାସ୍ତାରେ ଗୋଟେ ଗୁଟ୍କା ଚିନ୍ତା ଜରି ଆପଣଙ୍କ ପାଇଁ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ଏବଂ ଗଲାକାଲି ମଧ୍ୟ BMC ତରଫରୁ ଆରମ୍ଭ ହେଇଛି ବାଣୀବିହାରରୁ ଶିଶୁବନ ଛକ ପର୍ଯ୍ୟନ୍ତ ମାସ୍କ କ୍ଲିନିଂ। ଏଇଟା ହେଉଛି ସ୍ମାର୍ଟ ସିଟି ରୋଲ, ଆମେ ଯେତେବେଳେ ସ୍ମାର୍ଟ ସିଟିର ଆଖ୍ୟାତା ପାଇଛେ, ତେଣୁକରି ଏ ରୋଡ଼ଟାକୁ ଏଠି ଯେମିତି ଧୂଳି ରହିବନି, ଅଳିଆ ରହିବନି, ଯେଉଁମାନେ କିଛି ଜିନିଷ ନେଉଛନ୍ତି କ୍ୟାରି କରୁଛନ୍ତି ତାକୁ ମଧ୍ୟ ରାସ୍ତାରେ ପକାଇବେ ନାହିଁ, ଏବଂ ଯଦି ପକାଇଲେ ତାକୁ ମଧ୍ୟ ସଫା କରାଯିବ ସାଙ୍ଗେ ସାଙ୍ଗେ। ଯେଉଁ ଲୋକ ଆସୁନ ଏଠାରେ ସବୁଠାରୁ ଅଧିକ ସଂଖ୍ୟାରେ ଲୋକମାନେ ଚଳପ୍ରଚଳ ହେଇ ରାସ୍ତାରେ, ତା ସହିତ ଆଜି ସାମିଲ ହେଇଛନ୍ତି ଗଲାକାଲି BMC ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ମଧ୍ୟ ASG ହସ୍ପିଟାଲ ତରଫରୁ ଏ କାର୍ଯ୍ୟକ୍ରମ ଧରିଛନ୍ତି। ତେଣୁକରି ତାଙ୍କୁ ଧନ୍ୟବାଦ ଯେ ସିଏ ମଧ୍ୟ ଆଗେଇ ଆସିଛନ୍ତି ଏ ସ୍ୱଚ୍ଛ ପରିବେଶ କରିବା ପାଇଁ, ଏବଂ ତାଙ୍କ ସହିତ ଯେଉଁ ସଂଗଠନ ଯେଉଁମାନେ ବି ଆସିଛନ୍ତି ସମସ୍ତ କୃତଜ୍ଞତା। ସମସ୍ତେ ଯଦି ମିଶିବା ସହର ଆହୁରି ସଫା ସୁତରା ରହିବ, ଆହୁରି କ୍ଲିନ୍ନେସ୍ ରହିବ, ଆହୁରି ଆମର ସହର ଆଗକୁ ଯାଇପାରିବ। ଆମ ସହ ମାସ୍କ କ୍ଲିନିଂ କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ତାଙ୍କର ସମସ୍ତ କର୍ତ୍ତୃପକ୍ଷ ଏବଂ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଛନ୍ତି ଯେ ଟିମ୍ BMC ପକ୍ଷରୁ ସବୁବେଳେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଆଯାଇଛି। ଇଏ ସହର ହେଉଛି ସମସ୍ତଙ୍କର, ଇଏ ସହରର ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ, ଇଏ ସହର କେମିତି ସ୍ୱଚ୍ଛ ହେବ, କିଭଳି ସୁନ୍ଦର ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ ଦରକାର। ତାହେଲେ ଯାଇକି ଟିମ୍ BMC ଯେତେ କାମ କଲେ ମଧ୍ୟ ତା'ର ଯେଉଁ 100% ରେଜଲ୍ଟ ଲୋକମାନେ ପାଇପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ ଏଇଭଳି SGI ହସ୍ପିଟାଲ ଭଳିଆ ସମସ୍ତେ ଆସନ୍ତୁ, ମାସ୍କ କ୍ଲିନିଂରେ ଯୋଗଦାନ କରନ୍ତୁ, ଏବଂ ୱାଲ୍ ଟୁ ୱାଲ୍ ପୁରା କେବଳ ରାସ୍ତା ମଝିଟା ନୁହେଁ, ପୁରା ୱାଲ୍ ଟୁ ୱାଲ୍ କ୍ଲିନ୍ ରହିବ, ସହର ସ୍ୱଚ୍ଛ ରହିବ, ସୁନ୍ଦର ରହିବ। ସମସ୍ତଙ୍କୁ ମୁଁ ପୁଣି ଥରେ ଅନୁରୋଧ କରୁଛି ଯେ ସମସ୍ତେ ଆଗେଇ ଆସିବା ଦରକାର, ନିଜର ଘର ସହିତ ନିଜେ ସେଗ୍ରିଗେଟ୍ କରିକି ଅଳିଆ ଦେବେ ଏବଂ ବାହାରେ ଅଳିଆ ପକାଇବେ ନାହିଁ, ଏବଂ ସମସ୍ତେ ନିଜ ଘର ସହିତ ନିଜ ଅନୁଷ୍ଠାନ ସହିତ ତାର ଆଖପାଖ ଜାଗାକୁ ମଧ୍ୟ ସୁନ୍ଦର ରଖିବା ପାଇଁ, ସ୍ୱଚ୍ଛ ରଖିବା ପାଇଁ ପ୍ରୟାସ କରିବେ। ଆମର ଯେଉଁ ମାନେ ମାନବୀୟ ଅତିଥି ଅଛନ୍ତି, ଅନୁରୋଧ କରିବି ଆପଣ ସମସ୍ତେ ଝାଡୁ ଧରନ୍ତୁ ହାଏ ହ୍ୟାଲୋ। ମୁଁ ଆପଣଙ୍କର ପ୍ରିୟ କମେଡ଼ିଆନ ରାଜୁ ଦାସ, ଆଜି ଆସିଛି ଭୁବନେଶ୍ୱର ରାମ ମନ୍ଦିର ଫ୍ରଣ୍ଟରେ ଆମର SGI ହସ୍ପିଟାଲ ଗୋଟେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଛନ୍ତି। ସ୍ୱଚ୍ଛତା ଅଭିଯାନ ତ ଏତେ ସୁନ୍ଦର ପ୍ରୟାସ ସେ ଯେଉଁ କରିଛନ୍ତି, ଆମର ନିହାତି ଭାବରେ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। ମୁଁ ଆଶା କରିବି ପ୍ରୋଗ୍ରାମ ତ ନିହାତି ଭାବରେ ସଫଳ ହେଉଛି, କାହିଁକିନା ଏତେ ସାରା ଲୋକ ସମର୍ଥନ ଅଛନ୍ତି, ସମସ୍ତେ ଯାଉଥିବେ ସକାଳୁ ଉଠି ଆଜି ଯେଉଁ ଭାବରେ ଯେଉଁଭଳି ଭାବରେ ଯେଉଁ ଭୁବନେଶ୍ୱର ରାଜରାସ୍ତାକୁ କିଛି ମାତ୍ରାରେ ଯେଉଁ ଗନ୍ଦଗୀ ସାଫ କରିବା ପାଇଁ ଯେଉଁ ପ୍ରୟାସ, ମୁଁ ନିହାତି ଭାବରେ ମୁଁ ଅଭିନନ୍ଦନ ଜଣାଇବି SGI ହସ୍ପିଟାଲକୁ। ଆଉ ମୁଁ ମଧ୍ୟ ବହୁତ ଖୁସି ଏଥିରେ ଯୋଗ ଦେଇଛି। ଏଇଟା ତ ନର୍ମାଲି ସମସ୍ତେ ଜାଣିଛନ୍ତି ଆମେ କେମିତି BMC ଯେଉଁ ଭଳି ଢଙ୍ଗରେ ଆମର ବର୍ତ୍ତମାନ ଓଦା ଅଳିଆ ଅଲଗା, ଶୁଖିଲା ଅଳିଆ ଅଲଗା, ତ ପୁରା ଭେରାଇଟି ତ ହେଇଗଲାଣି, ଆଉ କାହାକୁ ବୁଝିବାକୁ ପଡ଼ୁନି। ଘର ଘରେ ଯେଉଁ ସକାଳୁ ତ ମାନେ ଆଗରୁ ଆଲାର୍ମରେ ଆମେ ଉଠୁଥିଲୁ, ଏବେ ଆମେ ଉଠୁଛୁ ଯେଉଁ ଗୀତଟା ବାଜୁଛି ତାଙ୍କର ମୁଁ ସଫେଇ ବାଲା ମୁଁ ସଫେଇ, ତେଣୁ ପ୍ରାୟ ସମସ୍ତେ ମୁଁ ଦେଖୁଛି ଭୁବନେଶ୍ୱର ନାଗରିକ ଏତେ ସଚେତନ ଦେଉଛି ରାସ୍ତାରେ ଗୋଟେ ଗୁଟ୍କା ଚିନ୍ତା ଜରି ଆପଣଙ୍କ ପାଇଁ, ମାନେ ସମସ୍ତେ ବର୍ତ୍ତମାନ ଭାରି ସଚେତନ, ଯାହା ବି ହଉ ତାରି ଭିତରେ ଏଇ ଯେଉଁ ପ୍ରୟାସ ଏ ଅତି ସ୍ୱାଗତ ଯୋଗ୍ୟ। ଫାଉଣ୍ଡର ଫୁଡ଼ ଫାଇଣ୍ଡର, ଗୋଟେ ଫୁଡ଼ ବ୍ଲଗର ଆଉ କଣ୍ଟେଣ୍ଟ କ୍ରିଏଟର, ଆଉ ଏଇଠି ଆସିକି ମୋତେ ବହୁତ ଖୁସି ହେଲା ASG ହସ୍ପିଟାଲର ତରଫରୁ ଏଇ ଗୋଟେ ଇନିସିଏଟିଭ ସ୍ୱଚ୍ଛତା ଅଭିଯାନ, ଇଟ୍ସ ଆନ୍ ଏକ୍ସଲେଣ୍ଟ ଇନିସିଏଟିଭ, ଆଇ କଂଗ୍ରାଚୁଲେଟ୍ ଦେମ୍ ଫର ଦିସ୍ ଇନିସିଏଟିଭ। ଆମେ ASGI ହସ୍ପିଟାଲ ତରଫରୁ ଆଜି ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରୁଛୁ, ଯେଉଁଥିରେ କି ଦିୱାଲି ଟାଇମ୍ରେ କେବଳ ଯେ ଆମେ ଘର ସଫା ରଖିବୁ ତା ନୁହେଁ, ସହରକୁ ବି ସଫା ରଖିବା ପାଇଁ ଚେଷ୍ଟା କରିବୁ। ସେଇଥିପାଇଁ ଅନ୍ୟମାନଙ୍କ ମଧ୍ୟରେ ଆୱେର୍ନେସ୍ କ୍ରିଏଟ୍ କରିବା ପାଇଁ ଆମେ ଏଠି ଗୋଟେ ରାଲି କରୁଛୁ, ସେଥିରେ ଆପଣମାନଙ୍କୁ ଯୋଗଦାନ ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ଉଦ୍ଦେଶ୍ୟ ଯେ ସହରକୁ ସଫା ରଖିବାକୁ ଚେଷ୍ଟା କରିବା ଉଚିତ, ଦିୱାଲି ସମୟରେ ସହରରେ ବହୁତ ଆବର୍ଜନା ପଡ଼ିରହେ, ସେଥିପାଇଁ ପ୍ରିକସନାରୀ ମେଜର ହିସାବରେ ଆମେ ସେଗୁଡ଼ା ନ ପକାଇ ଏବଂ ଯେଉଁଠି ବି ପକାଉଛୁ ତାକୁ ଇମିଡ଼ିଏଟଲି ସଫା କରିବାକୁ ଚେଷ୍ଟା କରିବା, ସେଇଥିପାଇଁ ଏ ରାଲିଟା ଆଜି ମେୟରକୁ ଡାକିଛୁ, ମେୟର ଏବେ ଆସୁଛନ୍ତି।
ସେ ମଧ୍ୟ ଆସିକି ଆପଣଙ୍କୁ କିଛି କହିବେ। ତେବେ ଆଜିର ଯେଉଁ ପ୍ରୋଗ୍ରାମଟା ରହିଛି ବହୁତ ଭଲ ଇନିସିଏଟିଭ୍, ବିକଜ୍ ଆମକୁ ସବୁବେଳେ ସ୍ୱଚ୍ଛତା ରଖିବା କଥା। ଏବଂ ଯଦି ବି ଯେ ସହରକୁ ସ୍ୱଚ୍ଛତା ରଖିପାରିବା ତାହେଲେ ହିଁ ଆମ ଘରେ ରଖିପାରିବା ସ୍ୱଚ୍ଛତା। ଏଏସ୍ଜି ଆଇ ହସ୍ପିଟାଲ ତରଫରୁ ଯେଉଁ ଇନିସିଏଟିଭ୍ଟି ନିଆଯାଇଛି ଏଇଟାକୁ ସମସ୍ତେ ଆପ୍ରିସିଏଟ୍ କରିବା କଥା ଏବଂ ନିଜ ଘରେ ଘରେ ଏଇଟାକୁ ମେଣ୍ଟେନ୍ କରିବା।